ଜମିବାଡ଼ି ମୋର୍ ମୁଟେ ନାଇଁନ ହେଇଛେ ହଲିଆ ମୁଇଁ। ଜମିବାଡ଼ି ମୋର୍ ମୁଟେ ନାଇଁନ ହେଇଛେ ହଲିଆ ମୁଇଁ। ଦିନେ ନାଇଁ ଖାଇଲେ ବି କବାର୍ କରସିଁ। ଶୁଇ ନାଇଁ ପଡ଼େ ଭୁଇଁ, ହଁ ଶୁଇ ନାଇଁ ପଡ଼େ ଭୁଇଁ। ଗାଁର ଗଅଁତିଆ ହଉ କି ହଉ ପଛେ ସେ ଚାଷୀ, ଗାଁର ଗଅଁତିଆ ହଉ କି ହଉ ପଛେ ସେ ଚାଷୀ। ଯେ ଡାକଲେ କବାର୍ କରସି ତାର ବାର ମାସି, ହଁ ତାର ବାର ମାସି। ଯାହାର ଖାଏସି ତାର ଗାଏସି ଦେଶ ନାନୀ ମୁଠେ ବାସି, ହଁ ଦେଶ ନାନୀ ମୁଠେ ବାସି। ନାଇଁ ଦେଲେ ବି କରସି ମୁଇଁ ଥଉ ପଛେ ଯେତେ କବାର୍। କବାର୍ କରବାର୍ ଥିନ୍ ପଛକେ ନାଇଁ ଘୁଚେଁ ମିଲୁ କି ନି ମିଲୁ ମୁଠେ ଆହାର। ଯେତେ ଦିନ ଜିଇମି କବାର୍ କରମି ଦିହେଁ ଥିବାର୍ ତକ ମୋର୍ ଶକ୍ତି। ଯେତେ ଦିନ ଜିଇମି କବାର୍ କରମି ଦିହେଁ ଥିବାର୍ ତକ ମୋର୍ ଶକ୍ତି। ଭଗବାନ ମତେ ତାକତ ଦେଇଛନ୍ କରସିଁ ଯେ ତାକର ଭକ୍ତି, ହଁ କରସିଁ ଯେ ତାକର ଭକ୍ତି। କାମ କବାର୍ କରି କରି ମନୁଷ ହେଇଛେଁ ଭଲ୍ ନି ପା ପଛେ ତୁଇ। କାମ କବାର୍ କରି କରି ମନୁଷ ହେଇଛେଁ ଭଲ୍ ନି ପା ପଛେ ତୁଇ। ମେହନତ କରି ମୁଇଁ ଲୁକର ସୁବିଧା କରୁଛେଁ ହଲିଆ ପିଲା ମୁଇଁ ରେ ବାବୁ ହଲିଆ ପିଲା ମୁଇଁ। ହଲିଆ ପିଲା ମୁଇଁ ରେ ବାବୁ ହଲିଆ ପିଲା ମୁଇଁ।